ବିରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପୁଣି ଥରେ ସମସ୍ତଙ୍କୁ ନମସ୍କାର। ତ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ତ ଆମେ ସମସ୍ତେ ଭଲ ଅଛୁ। ତ ଆଜି ମୁଁ କ'ଣ କରୁଛି ଆପଣମାନେ ଜାଣିନଥିବେ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି ପତ୍ରକୋବି ବାହାର କରୁଛି, ବେପାର ଲାଗିଛି। ତ ଦେଖନ୍ତୁ ମୁଁ ଆଜି କାଢ଼ୁଛି। ଦେଖନ୍ତୁ ମୁଁ ଏଇ ଟାଇପ୍ର ପତ୍ରକୋବିଟାକୁ କାଟି ଦେଉଛି। ଏଇ ଦେଖନ୍ତୁ ଆମର ବେପାର ଲାଗିଛି। ତ ବେପାର ଆସୁଛନ୍ତି, ସେପଟେ ଅଛନ୍ତି। ନହେଲେ ମମି ରଖ, ନାଇଁ ସେଇଟା ଛୋଟ ହବ। ଆମର ଏଠି ବେପାର ଲାଗିଛି, ଆସୁଛନ୍ତି ବର୍ତ୍ତମାନ ବ୍ୟାଗ୍ ଧରିକି।
ଦେଖନ୍ତୁ ବାଇଗଣ ମଧ୍ୟ କେତେ ବଡ ବଡ ସାଇଜ ହେଇଛି, ବଡ ବଡ ସାଇଜ ହେଇଛି, କିନ୍ତୁ ଆଜି ଆମେ ଚର୍ଚ୍ଚ ନେଇନୁ ତ ଆସନ୍ତା କାଲିରେ ଚର୍ଚ୍ଚ ନେବୁ, ତାପରେ ଆମେ ବିକ୍ରି ଆରମ୍ଭ କରିବା ଆଉ ଘର ମଧ୍ୟ ଖାଇବା ଆରମ୍ଭ କରିବୁ। ତ ସବୁ ଗଛର ଗୋଟେ ଗୋଟେ ଦୁଇଟା ଏମିତି ଆରମ୍ଭ ହେଉଛି ଫଳ, କିନ୍ତୁ ବହୁତ ବଡ ବଡ ସାଇଜ ଫଳ ହେଇଛି ଦେଖିପାରୁଥିବେ। ପୁଚକାଟା ପୁତିଲେ ସେଇଟା ଆହୁରି ପୁଚକା ଆରମ୍ଭ ହବନି, ସେଇଥିପାଇଁ ଆମେ ପରମ୍ପରା ଅନୁସାରେ ପୁତୁଛୁ। ଏଇଠି ମୁଁ କରିବି, ମୁଁ ଖୋଳିବି, ବହୁତ ଭଲ।